ବାହାଘର କରୁଛ ପୁଅ ଯାଇକି ଝିଅ ଘରେ ରହୁଛି କି ତା ଘରେ କାମ ଦାମ କରୁଛି କି ତାର ଯେତିକି ସାଲାରୀ ତାର ଯେତିକି କମେଇ ସିଏ ଝିଅ ବାପାକୁ ଦେଇ ଦେଉଛି କି ନାଇଁ ତ ତମେ ବୋହୂ ଯେତେବେଳେ ଅନ୍ୟ ଘରୁ ଆଣୁଛ ଯେଉଁ ଝିଅଟିକୁ ତା ବାପା ମା 20 ବର୍ଷ 25 ବର୍ଷ ଯାଏ ଖୁଏଇ ପିଏଇ ପାଳି ପୋଷି ବଡ଼ କରିଛନ୍ତି ସେ ଝିଅଟାକୁ ଯେତେବେଳେ ତମ ଘରରୁ ବୋହୂ କରି ଯିଏକି ଜୀବନ ସାରା ତମ ଘରେ ରହିବ ତମ ଘରେ କାମ କରିବ ତମ ଘରେ ଖଟିବ ତମ ଘରକୁ ମୁଣ୍ଡେଇବ କୁଣ୍ଡେଇବ କାକେଇବ କୋଳେଇବ ସେ ଯେତେବେଳେ ତମ ଘରକୁ ଆସେ ତମେ ଓଲଟି ଯୌତୁକ ଦେବା କଥା ଝିଅର ବାପାକୁ ତମେ କମ୍ପେନସେଟ୍ କରିବା କଥା ତାକୁ ଯେ ଆପଣ ଝିଅକୁ ଆମେ ନେଉଛୁ ଆଜ୍ଞା ଆପଣ ଏତେ ପଇସା ଖର୍ଚ୍ଚ କରିଛନ୍ତି ଆମ ବୋହୂ ପଛରେ ଆପଣଙ୍କୁ ଆମେ ଏତିକି ପଇସା ମାତ୍ର ଦେଇପାରିବୁ କହିକି ଝିଅ ପୁଅର ବାପା ବେକରେ ଗାମୁଛା ପକାଇକି ନମସ୍କାର କରିବା କଥା ଝିଅର ବାପା ଇଏ ପ୍ରଥା ହେବାର ଆବଶ୍ୟକତା ଅଛି ବହୁତ ଜାଗାରେ ଆଦିବାସୀମାନଙ୍କ ପରିବାରରେ ଅଛି ମୁଁ ତ ବହୁତ ସମୟ ଆଗରୁ ଦେଖିଥିଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ସେ ଯୌତୁକ ଫୌତୁକ ଏମାନେ ଏତେ ଦେବା ନେବା ଆଗରୁ ହେଉନଥିଲେ ଏବେ ସବୁ ଚେଞ୍ଜେସ୍ ହେଲାଣି କିନ୍ତୁ ଇଏ ତ ପ୍ରଥା ହେବା କଥା ହେଉଥିଲା କ'ଣ ଯେ ଯେଉଁ ଝିଅମାନେ ବାହା ହେଇକି ଆସୁଥିଲେ ତାଙ୍କ ବାପା ମା ଶ୍ରଦ୍ଧାର ସହିତ ଭେଟି ଦେଉଥିଲେ ଯେଉଁମାନେ ଥିଲା ବାଲା ଲୋକ ସେମାନେ ଦେଉଥିଲେ ଏବଂ ଯେଉଁମାନଙ୍କ ପାଖରେ କମ୍ ପଇସା ଥିଲା ବା ଏତେ ଚଳନୀ ସ୍ୱଚ୍ଛ ନଥିଲା ସେମାନେ ଯାଇତାଇକିରି କ'ଣ ଗୋଟେ ଝିଅକୁ ଦେଉଥିଲେ